ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2025-2026 ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି ନିଯୁକ୍ତି ମେଳାରେ ବିଷମକଟକ ବ୍ଲକ ସହିତ ପ୍ରାୟ 11ଟି ବ୍ଲକରୁ ଆସୁଥିବା ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କମ୍ପାନୀ ଓ ବିଭାଗର ମୋଟ 69ଟି ଷ୍ଟଲ୍ ଲାଗିଥିଲା, ଯେଉଁଠାରେ ଯୁବକ ଯୁବତୀମାନେ ନିଜ ଦକ୍ଷତା ଅନୁଯାୟୀ ଚାକିରି ସୁଯୋଗ ପାଇଁ ଆବେଦନ କରିଥିଲେ। ଏହି ଅବସରରେ ଗୁଣପୁର ଉପଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଦକ୍ଷତା ଆଧାରିତ ଶିକ୍ଷା ଓ ନିଯୁକ୍ତିର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନୀଳମାଧବ ହିକ୍କା, ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ବିଷମକଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହିକ୍କା ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଯୁବପିଢ଼ିଙ୍କ ପାଇଁ ଏକ ସଫଳତା, ନୂଆ ଆଶା, ସୁଯୋଗ ସୃଷ୍ଟି କରିଥିବା ବେଳେ ଅଞ୍ଚଳରେ ରୋଜଗାର ସୃଷ୍ଟିରେ ଏହା ଏକ ମାଇଲଷ୍ଟୋନ୍ ବୋଲି ମତ ପ୍ରକାଶ ପାଇଛି। ଗୁଡ଼ାଡ଼ିରୁ ପ୍ରତିନିଧି ବ୍ରଜ ବିହାରୀ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।